ସୌମ୍ୟ ପଟ୍ଟନାୟକ କିଏ ଆପଣ ଚିହ୍ନନ୍ତି? ଜାଣିଛନ୍ତି ନା? ସେ ମୋର ଭାଇ ହୁଏ। ତା ବିଷୟରେ ଆପଣମାନେ ମୋତେ ପଚାରିବା ଯୁକ୍ତିସଙ୍ଗତ, ଏକ ନମ୍ବର। ଦୁଇ ନମ୍ବର ହେଲା, ଏଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ବିଜେଡ଼ି ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସେ ବିଷୟରେ ମୋତେ କଂଗ୍ରେସ ଲୋକ ହିସାବରେ କହିବ, ରାଜନୈତିକ ଲୋକ ହିସାବରେ ମୋର କହିବାର ଅଛି। ସୌମ୍ୟକୁ ମୁଁ ପିଲାଦିନୁ ଜାଣେ, ଜନ୍ମରୁ ଜାଣେ। ସିଏ ବଡ଼ ସ୍ପଷ୍ଟବାଦୀ, ସ୍ୱାଭିମାନୀ ଏବଂ ସ୍ୱାଧୀନ ଚେତାର ବ୍ୟକ୍ତି। ଅନ୍ୟାୟକୁ ସିଏ କେବେ ହେଲେ ଦିଏ ନାହିଁ। ଯାହା କହେ, ଯାହା କରେ, ସିଏ ଲୋକଙ୍କ ସ୍ୱାର୍ଥ ପାଇଁ କରେ। ତେଣୁ ସେ ଜଣେ ସମ୍ପାଦକ ହିସାବରେ ଗୋଟେ ସମ୍ପାଦକ ଲେଖିଥିଲା, ଇଟ୍ ଇଜ୍ ଅପ୍ ଟୁ ୟୁ ହେଦର୍ ୟୁ ୱିଲ୍ ଆକ୍ସେପ୍ଟ ଇଟ୍ ଅର୍ ନଟ୍। ଏବଂ ସମ୍ପାଦକୀୟ ଏବଂ ଗୋଟେ ରାଜନୈତିକ ଦଳର ବ୍ୟକ୍ତି ତାକୁ ମିଶାଇ ଦେବାଟା ଉଚିତ ନୁହଁ। ଦିନ ଦିନ ଲୋକ ସେଟ୍ କରିକି ଯେଉଁ ମନ୍ତବ୍ୟ ପ୍ରକାଶ ପାଉଛି, ଆରେ ଭାଇ ତାକୁ ବିଜେଡ଼ିରୁ ବାହାର କରିଦେଉନ କାହିଁକି, ମାମଲା ଖତମ। ବର୍ତ୍ତମାନ ବିଜେଡ଼ି ଦଳ କି ଦଳ ଅଛି? ନ୍ୟାସନାଲ୍ ଦଳ ତ ନୁହଁ, ତା'ର ସର୍ବେ ସର୍ବା ପ୍ରାଇଭେଟ୍ କମ୍ପାନୀ ଭଳିଆ ସେ ଗୋଟେ ଦଳ। ତାର ମାଲିକ ହେଉଛନ୍ତି ନବୀନ ବାବୁ। ନବୀନ ବାବୁ ତାଙ୍କ ଶାସନ କେମିତି ଚଳେଇବେ ସେଟା ତାଙ୍କ ଉପରେ ନିର୍ଭର କରେ। ସିଏ ତାଙ୍କ ଗୁମାସ୍ତାଙ୍କୁ ନେଇକି ଚଳେଇବେ, କି ମନ୍ତ୍ରୀଙ୍କୁ ନେଇକି ଚଳେଇବେ, କି MLAକୁ ନେଇକି ଚଳେଇବେ, ସେଟା ତାଙ୍କର ନିଷ୍ପତ୍ତି ନା ଏଇଟା କ'ଣ ତୁମର ମୋର ନିଷ୍ପତ୍ତି? ସୌମ୍ୟବାବୁ ଯେହେତୁ ଗୋଟିଏ ଦଳରେ ଅଛନ୍ତି, ସେ ଆଦର୍ଶରେ ବିଶ୍ୱାସ କରନ୍ତି, ତେଣୁ ତାଙ୍କର ଜଣେ ସମ୍ପାଦକ ହିସାବରେ ତାଙ୍କର ସେ ସ୍ୱାଧୀନତା ସେ ରଖିବେ କି ବିଜେଡ଼ି ଦଳର ସଭ୍ୟ ହିସାବରେ ହରେଇବେ ସେଟା ତାଙ୍କ ନିଷ୍ପତ୍ତି, ସେଟା ତ ମୋ ନିଷ୍ପତ୍ତି ନୁହେଁ କି କେହି ନୁହଁ। ଠିକ୍ ଅଛି, କେହି କେହି ଦିନ ଜଣେ ଜଣେ ଲୋକ ସେଟ୍ ହେଇକି ଗୋଟେ ଗୋଟେ ମତ ଦେଉଛନ୍ତି, ଆମେ ଶୁଣୁଛୁ ଟିଭିରେ। ମୋର କହିବା କଥା, ମୋ ମତ, ଯଦି ସୌମ୍ୟ ବିଶୃଙ୍ଖଳିତ କାମ କରିଛନ୍ତି, ଯାହା କହିଛନ୍ତି ସେଟା ପ୍ରକୃତ ସତ୍ୟ ନୁହଁ, ସେଟା ବି ଇଏ ହେଉଛି। ତେଣୁ ଜଣେ ସେ ତ ନବୀନ ବାବୁଙ୍କ ନାଁରେ କିଛି କହିନାହାନ୍ତି, ଦଳ ବିଷୟରେ କିଛି କହିନାହାନ୍ତି, ବର୍ତ୍ତମାନ ସିଷ୍ଟମ ବିଷୟରେ କହିଛି। ସିଷ୍ଟମର ଅଧିକାରୀ କିଏ ହେଇଛନ୍ତି? କେହି ଜଣେ ପ୍ରଶାସକ ହେଇଛନ୍ତି ଏ ତ। ତେଣୁ ସେଥିପାଇଁ ଯଦି ସିଏ ଦୋଷୀ, ଏଇଟା ଦଳ ବିରୋଧୀ ହେଲା, ଯଦି ତାଙ୍କ ଦଳ ବିଚାର କରୁଛି, ତାହେଲେ ତାଙ୍କ ଦଳରୁ ବାହାର କରିଦିଅନ୍ତି।